ଜଳସେଚନ ପ୍ରକଳ୍ପ ଭେଳିକି 30 ବର୍ଷରେ ସରିଲାଣି 30 ଭାଗ ପ୍ରକଳ୍ପ କାମ। 86 କୋଟିର ପ୍ରକଳ୍ପ 2438 କୋଟିରେ ପହଞ୍ଚିଲାଣି। କେବେ ସରିବ ପ୍ରକଳ୍ପ କାମ? କେନ୍ଦୁଝର କାନପୁର ବୃହତ ଜଳସେଚନ ପ୍ରକଳ୍ପକୁ ନେଇ ଜୋର ଧରିଲାଣି ରାଜନୀତି। ଅଞ୍ଚଳରେ ସବୁ ଚାଷ ଜମିକୁ ପାଣି ମାଡ଼ିବ ଏହି ଉଦ୍ଦେଶ୍ୟରେ 30 ବର୍ଷ ତଳେ ପ୍ରକଳ୍ପ କାମ ଆରମ୍ଭ ହୋଇଥିଲା। ମାତ୍ର ଦୁର୍ଭାଗ୍ୟର ବିଷୟ 30 ବର୍ଷ ପରେ 30 ଭାଗ କାମ ସରିନି। ପ୍ରକଳ୍ପ ଆରମ୍ଭ ବ୍ୟୟ ଅଟକଳ 86 କୋଟି ଥିବାବେଳେ ଏବେ ଏହି ବୃହତ ଜଳସେଚନ ପ୍ରକଳ୍ପ ପାଇଁ ଅଟକଳ 2438 କୋଟିରେ ପହଞ୍ଚିଲାଣି। ମାତ୍ର ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମନ୍ମୁଖୀ କାମ ପାଇଁ ଆଗେଇ ପାରୁନି ପ୍ରକଳ୍ପ କାମ। ଦେଖନ୍ତୁ, କାନପୁର ପ୍ରୋଜେକ୍ଟ ତ ଗତଥର ଆମେ ଯାଇଥିଲୁ, ଦେଖିକି ଆସିଛୁ। ଅଗଷ୍ଟ ମାସରେ ଆମେ ଆସିଥିଲୁ ଏବଂ ଗସ୍ତ କରିଥିଲୁ, ଏବଂ ଆମେ ଗସ୍ତ କଲାପରେ ହଠାତ୍ ବିଜୁ ଜନତା ଦଳର ସରକାର ଚେଇ ଉଠିଲା। ଆଗରୁ ସରକାରର ସେ କାନପୁର ପ୍ରୋଜେକ୍ଟରେ ନିଦ ଭାଙ୍ଗି ନଥିଲା। ଆମେ ଗସ୍ତ କରିକି ଆସିଲା ପରେ ଆମର ଯେଉଁ ସମୀକ୍ଷା କଲୁ ସେଇଠି ଅଧିକାରୀମାନଙ୍କ ସହ ଇରିଗେସନ୍ ଡିପାର୍ଟମେଣ୍ଟର, ଏବଂ ଆମେ ଦେଖିଲୁ ଯେ ପ୍ରୋଜେକ୍ଟର ଆପଣ ଯେତେ ମେସିନାରୀ ଗୁଡ଼ାକ ଅଛି ସବୁ ଆପଣଙ୍କର ମରିସାରିଲାଣି। ମେସିନାରୀ ଗୁଡ଼ାକ କାମ କେଉଁଠି ଆରମ୍ଭ ହୋଇନାହିଁ, କେନାଲ କାମ ଆରମ୍ଭ ହୋଇନାହିଁ, ଏବଂ 2023 ସୁଦ୍ଧା ବିଜୁ ଜନତା ଦଳ ପାଣି କେମିତି ଦେବ ଚାଷୀଙ୍କୁ? ଏବଂ 2024ରେ ଯେହେତୁ ସାଧାରଣ ନିର୍ବାଚନ ଅଛି, ଏମାନେ ହଡ଼ବଡ଼ ତଡ଼ବଡ଼ କରିକି କାମ ଆରମ୍ଭ କରିଦେବେ, ଏବଂ ପାଣି ଚାଷୀର କ୍ଷେତକୁ ନଗଲେ ମଧ୍ୟ 2024 ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ଏମାନେ ବୋଧେ ଫିତା କାଟିଦେବେ। ଭିଜିଟ୍ରେ ଆସିଥିଲୁ, ଦେଖିବା ପାଇଁ ଆସିଥିଲୁ ଯେ ପ୍ରକୃତରେ ପ୍ରକଳ୍ପର କାମ କେଉଁ ସ୍ତରରେ ପହଞ୍ଚିଛି ଏବଂ କେବେ ସୁଦ୍ଧା ସରିବ। ଯାହା ଏଠି ଦେଖିଲୁ ଏବଂ ବିଭାଗୀୟ ଅଧିକାରୀମାନଙ୍କ ସହିତ ଯାହା ଆଲୋଚନା ପରେ ଜଣାପଡ଼ିଲା ଯେ ଏ ପ୍ରୋଜେକ୍ଟ ଆସନ୍ତା 2.5 ବର୍ଷ ପରେ ଅର୍ଥାତ୍ December 2023 ସରିବ ବୋଲି ସେମାନେ ଆମକୁ ଏଠି ସୂଚାଇଲେ। କିନ୍ତୁ ଏ ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ଭାବରେ 35 ବର୍ଷ ହେଲାଣି ଏହିଭଳି ଭାବରେ ପ୍ରୋଜେକ୍ଟ ଏତେ ମନ୍ତ୍ରଗତିରେ ଚାଲିଛି ଯେ ଏ ପ୍ରୋଜେକ୍ଟ ସରୁନାହିଁ। ଯେଉଁଠିକି 86 କୋଟି ଟଙ୍କାର ପ୍ରୋଜେକ୍ଟ ପ୍ରଥମ ଅଟକଳ ପରିମାଣ ଥିଲା, ଆଜି ବୃଦ୍ଧି ପାଇକରି 2438 କୋଟି ଟଙ୍କାରେ ପହଞ୍ଚିଲାଣି। ଆମର ସନ୍ଦେହ ହେଉଛି ରାଜ୍ୟ ସରକାର ଏହାକୁ ତ୍ୱରାନ୍ୱିତ କରୁନାହାନ୍ତି ଯଥା ସମୟରେ ପ୍ରୋଜେକ୍ଟକୁ ସାରିବା ପାଇଁ, ଏବଂ କିଛି ଖଣି ମାଲିକ ଅଛନ୍ତି ଏ ଯୋଡ଼ା ବଡ଼ବିଲ୍ ଅଞ୍ଚଳରେ ଯେଉଁମାନେ କି ଏ ପ୍ରୋଜେକ୍ଟକୁ ଇନଡାଇରେକ୍ଟଲି ବାଧା ସୃଷ୍ଟି କରୁଛନ୍ତି ନ କରି ଦେବା ପାଇଁ। କାନପୁର ପ୍ରୋଜେକ୍ଟକୁ କାମକୁ ତ୍ୱରାନ୍ୱିତ କରିବାରେ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ତେଣୁ ଏବେ ଯେଉଁ 200 କୋଟି ଟଙ୍କା ସେ ଦେଇଛନ୍ତି, ସେ 200 କୋଟି ଟଙ୍କା କେତେଦିନରେ ଖର୍ଚ୍ଚ ହେବ ସେଇଟା ମଧ୍ୟ କେନ୍ଦୁଝରବାସୀ ସନ୍ଦେହ ପ୍ରକଟ କରୁଛନ୍ତି। ଆଉ ଗୋଟେ ବଡ଼ ସମସ୍ୟା ହେଉଛି ଯେ କାନପୁର ପ୍ରୋଜେକ୍ଟରେ ଯେଉଁ ବିସ୍ଥାପ ଲୋକମାନେ ଯେଉଁଠି ବିସ୍ଥାପିତ ହୋଇଛନ୍ତି, R&R ପଲିସି ଅନୁସାରେ ତାଙ୍କୁ ସଠିକ୍ ଭାବରେ ତାଙ୍କ ପ୍ୟାକେଜ୍ ଯେଉଁ ଦେବା କଥା ସେ ମଧ୍ୟ ଦିଆଯାଇପାରିନାହିଁ। ଏବଂ ଗୋଟେ ପଟରେ ଏପଟେ କାର୍ଯ୍ୟ ଆରମ୍ଭ କରିବା ବୋଲି କହୁଛନ୍ତି, ସେପଟେ ଲୋକମାନଙ୍କୁ ଠିକ୍ ଭାବରେ ଥଇଥାନ ମଧ୍ୟ ଶତପ୍ରତିଶତ କରାଯାଇପାରି ନାହିଁ। ତେଣୁ ଏଭଳି ଏକ ପରିସ୍ଥିତି ଭିତରେ କାନପୁର ପ୍ରୋଜେକ୍ଟ ଚାଲିଛି। ଅନ୍ୟପଟେ ନିର୍ମାଣାଧୀନ ଜଳସେଚନ ପ୍ରକଳ୍ପର ଜଳଭଣ୍ଡାରକୁ ନେଇ ଉଠିଛି ପ୍ରଶ୍ନ। ସୁନା ନଦୀର ଗତିପଥ ବଦଳିଥିବା ଯୋଗୁଁ ଜଳଭଣ୍ଡାର ବିଫଳ ହେବା ନେଇ ଆଶଙ୍କା କରିଛନ୍ତି ଅଧିକାରୀ। ଏପରିକି ସିପେଜ୍ ସମସ୍ୟା ଉପୁଜିଥିବାରୁ ଏହାର ମରାମତି ଉଦ୍ଦେଶ୍ୟରେ 200 କୋଟିର ଅଧିକ ଟଙ୍କା ଖର୍ଚ୍ଚ ହୋଇଛି, କିନ୍ତୁ ବିଭାଗ ନିକଟରେ ଅର୍ଥ ମହଜୁଦ ଥିଲେ ମଧ୍ୟ ନିୟମ ଅନୁଯାୟୀ 100 କୋଟିର ଅଧିକ ଟଙ୍କା ଖର୍ଚ୍ଚ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଆବଶ୍ୟକ ପଡ଼ିଥାଏ। ତେଣୁ କୁଆ ଉଡ଼ିଗଲା, ତାଳ ଖସିଗଲା ସଦୃଶ ଏହି 200 କୋଟି ଆପ୍ରୁଭାଲକୁ ନେଇ ଶାସକ ଦଳ ସାମ୍ବାଦିକ ସମ୍ମିଳନୀ ରଖି ଆରମ୍ଭ କରିଛି ଥାକିଲି ରାଜନୀତି। ଏଇଟା ଡାକିବାର ଉଦ୍ଦେଶ୍ୟ ଥିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ କ୍ୟାବିନେଟ୍ ବୈଠକରେ ଗୋଟେ 200 କୋଟି ଟଙ୍କାର ଟେଣ୍ଡର ପ୍ରୋଜେକ୍ଟଟାକୁ ଆପ୍ରୁଭ୍ କରାଯାଇଛି କ୍ୟାବିନେଟ୍ ମିଟିଂରେ। ସେଇଟା ଫେରେ ଆମର ବଡ଼ ସ୍ୱାର୍ଥଜନିତ ପ୍ରୋଜେକ୍ଟ ଗୋଟେ, ସେଇଟା ହେଉଛି କାନପୁର ଇରିଗେସନ୍ ପ୍ରୋଜେକ୍ଟ, ଯେଉଁଟା ପାଇଁ ଗୋଟେ 2438 କୋଟି ଟଙ୍କାର ପ୍ରୋଜେକ୍ଟ ଅଛି। ପ୍ରୋଜେକ୍ଟ କର୍ଯ୍ୟରେ ସେ କାମ ଚାଲିଛି, ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏ କାମ ଭିତରେ ଶେଷ ପର୍ଯ୍ୟାୟରେ ଦେଖାଗଲା ଯେ ବାମ ପାର୍ଶ୍ୱ ବନ୍ଧ ତଳେ ଗୋଟେ ଲେୟାର ରହୁଛି, ପେବୁଲ୍ସ ଆଉ ବାଲି ଫାଲି ରହୁଛି, ଯେଉଁଥିରେ ମୂଳ ବନ୍ଧର ପାଣିର ସିପେଜ୍ର ସମ୍ଭାବନା ରହିଛି। ଏଇଟା ଯେତେବେଳେ ସ୍ପିଲ୍ୱେ ଫାଉଣ୍ଡେସନ୍ ଦିଆଗଲା, ସେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ମାଟି ତଳୁ ଗୋଟେ ନିର୍ଦ୍ଦିଷ୍ଟ ଲେୟାରରେ ଏମିତି ଗୋଟେ ପେବୁଲ୍ସ ବାହାରିଲା, ଥାକ ଥାକ ହେଇକି ବାଲି ପେବୁଲ୍ସ ବାହାରୁଛି। କେଉଁ ନଦୀର ପୁରୁଣା ନଦୀର ବୋଧେ ଏଇଟା ଜଳସ୍ତର ଥିଲା। ତେଣୁ ଏଇ ସିପେଜ୍ ସମ୍ଭାବନା ଥିବାରୁ ଏତେ ବଡ଼ ପ୍ରୋଜେକ୍ଟ ଏ କାମରେ ଲାଗିବ ନାହିଁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଇନ୍ ଆଡ଼ିସନ୍ ଟୁ ଦି ଅଲରେଡ଼ି ପ୍ରୋଜେକ୍ଟ କଷ୍ଟ ଆଉ 200 କୋଟି ପାଖେ 200 କୋଟି ଟଙ୍କାର ଏଇ ଆପ୍ରୁଭାଲ୍ ଦେଇଛନ୍ତି। ମୁଁ ପ୍ରଥମତଃ ଧନ୍ୟବାଦ ଜଣାଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆମର ଯେଉଁ କାନପୁର ପ୍ରୋଜେକ୍ଟ ଥିଲା, ଯାହାର ଅଲରେଡ଼ି କଷ୍ଟ ପ୍ରୋଜେକ୍ଟ କଷ୍ଟ ହେଉଛି 2,438.29 କ୍ରୋର୍ସ, ତାର ଆଡ଼ିସନ୍ ଟୁ ସେ ଆଉ 200 କୋଟି ଟଙ୍କା ଆଜି ସାଙ୍କ୍ସନ୍ କରିଛନ୍ତି। 100 କୋଟିରୁ ଏକ୍ସେସ୍ ଏନି ଟେଣ୍ଡର୍ ସେଇଟା କ୍ୟାବିନେଟ୍ ଆପ୍ରୁଭାଲ୍।
ଆଜି ପଇସା ଦେଇଦେଲେ ନୁହେଁ, ପଇସା ଆମର ଅଛି, କିନ୍ତୁ ଆପ୍ରୁଭାଲ ନହେଲେ ତ ଆମେ କରିପାରିବୁନି। 30 ବର୍ଷରେ ସରିଲାନି 30 ଭାଗ କାମ, କେବେ ସରିବ ପ୍ରକଳ୍ପ କାମ ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେନ୍ଦୁଝରରୁ ମାଷ୍ଟର ସରିନାମଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।